ପ୍ରିୟ ବନ୍ଧୁଗଣ, ଘରେ ବାହାରେ ଆମେ ସାଧାରଣତଃ ବିଭିନ୍ନ ପଶୁ ବା କୀଟ ପତଙ୍ଗମାନଙ୍କର କାମୁଡ଼ା ବା ଦଂଶନର ଶିକାର ହେଇଥାଉ। ଏପରି ସ୍ଥଳେ ବ୍ୟଥା ହେତୁ ବିବ୍ରତ ମଧ୍ୟ ହୋଇପଡ଼ୁ। କିନ୍ତୁ କେତୋଟି ହୋମିଓପାଥିକ ଔଷଧ ଆମ ହାତ ପାଖରେ ଥିଲେ ଆମେ ସହଜରେ ଏହାର ତୁରନ୍ତ ଚିକିତ୍ସା କରି ଯନ୍ତ୍ରଣାମୁକ୍ତ ହୋଇପାରିବା ଓ ଆମକୁ ଅଯଥା ଡାକ୍ତରଖାନା ଦୌଡ଼ିବାକୁ ପଡ଼ିବ ନାହିଁ। ଏହିପରି ଦରକାରୀ ଔଷଧମାନଙ୍କର କେତେକ ସୂଚନା ମନେ ରଖନ୍ତୁ। ବିରୁଡ଼ି କାମୁଡ଼ିଥିବା ସ୍ଥାନରେ ଆର୍ନିକା ମଦର ଟିଞ୍ଚର ଲଗାଇଦେଲେ ସଙ୍ଗେ ସଙ୍ଗେ ବ୍ୟଥା ଦୂର ହୁଏ। ମହୁମାଛି କାମୁଡ଼ିଲେ ଅର୍ଟିକା ୟୁରେନ୍ସ ଖୁଆଇବେ ଓ ପ୍ରଲେପ ଦେବେ। ଡାଁସ କାମୁଡ଼ିଲେ କାନ୍ଥାରିସ୍ 200 ଶକ୍ତି ଖୁଆନ୍ତୁ। ମଶା ବା ଅନ୍ୟାନ୍ୟ ବିଷାକ୍ତ କୀଟ ଦଂଶନରେ ଲିଡମ୍ ପାଲ ଚମତ୍କାର କାମ କରେ। ମୂଷା କାମୁଡ଼ାରେ ମଧ୍ୟ ଲିଡମ୍ ଦିଅନ୍ତୁ। କଙ୍କଡ଼ା ବିଛା ବା ସ୍କର୍ପିଅନ୍ କାମୁଡ଼ାରେ ଲିଡମ୍ ଖୁଆଇବା ସଙ୍ଗେ ସଙ୍ଗେ ଏହାର ମଦର ଟିଞ୍ଚର ବାହାରେ ଲଗାଇବେ। ବିରାଡ଼ି କାମୁଡ଼ାରେ ମଧ୍ୟ ଲିଡମ୍ ଦରକାର। ପାଗଳା କୁକୁର ଓ ବିଷାକ୍ତ ସାପ କାମୁଡ଼ା କ୍ଷେତ୍ରରେ ଆନୁଷଙ୍ଗିକ ଚିକିତ୍ସାର ଅତ୍ୟାବଶ୍ୟକତା ଦୃଷ୍ଟିରୁ ହୋମିଓପାଥମାନେ ଏପରି ମାମଲାର ଦାୟିତ୍ୱ ହାତକୁ ନ ନେବା ଭଲ। ଆଶା ଏହି ସୂଚନା ଆପଣଙ୍କ କାମରେ ଆସିବ। ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।